ଝାରସୁଗୁଡ଼ା ଉପନିର୍ବାଚନ ବର୍ତ୍ତମାନ ଅପଡେଟ୍ ଖବର ଯାହା ଆସୁଛି, 16 ରାଉଣ୍ଡ ସରିଛି। ଏ 16 ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି ପ୍ରାର୍ଥୀ ଲଗାତାର ଆଗୁଆ ରହିଛନ୍ତି। ବିଜେଡ଼ିକୁ ମିଳିଛି 5500 ଖଣ୍ଡ ଭୋଟ, ବିଜେପିକୁ ଅଛି 2735, କଂଗ୍ରେସ ପାଇଛି 160 ଏବଂ ଅନ୍ୟାନ୍ୟ ପ୍ରାର୍ଥୀ ପାଇଛନ୍ତି 293 ଖଣ୍ଡ ଭୋଟ। 16 ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି 42395 ଖଣ୍ଡ ଭୋଟ୍ରେ ଆଗୁଆ ଅଛି। ଏଠି କହି ରଖୁଛୁ, 16 ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି 42395 ଖଣ୍ଡ ଭୋଟ୍ରେ ଆଗୁଆ ଅଛି। କଂଗ୍ରେସ ଅଛି ତୃତୀୟ ସ୍ଥାନରେ ଆଉ ବିଜେପି ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଧନ୍ୟବାଦ।